ଶୁଣିଲ, ଇଆଡ଼େ ମୋତେ ପଇସା ଦେଲ, ଅକ୍ଷୟ ତୃତୀୟା ଅଛି, ମୁଁ କି ସୁନା ରୂପା ଜିନିଷ କିଣିବି। ମୁଁ କୋଉଠୁ ପଇସା ଆଣିବି? ଆଉ ତମ ପଇସା ସବୁ କ'ଣ କରୁଛ? ତୁ କ'ଣ ଜାଣିନୁ? ମୁଁ ଯାହା ଦରମା ପାଏ, ମାସ ଶେଷରେ ମୋ ଭାଉଜକୁ ଦେଇଦିଏ। ଆଉ ଭାଉଜକୁ ସେମିତି ଦଉଥାଉ, ଆମର ଆଉ କିଛି ଦରକାର ନାହିଁ। କି କଥା, ଭାଉଜ ଘର ଚଳୁଛନ୍ତି, ତତେ କ'ଣ ଦେବି? ହଁ, ସେ ଭାଉଜ ଯାଅ, ଭାଉଜ କଥାରେ ଇଏ କରିବ। ଆଉ ଯାଅ, ସବୁବେଳେ ଭାଉଜ କଥାରେ ନାଚୁଛି। ଯାହା ପଇସା ଆଣିଲେ ସବୁ ନେଇକି ଘରେ ଦଉଛନ୍ତି। ମୋର ଆଉ କିଛି ଭଲ ମନ୍ଦ ନାହିଁ। ଖୁଡ଼ି, କ'ଣ ଏମିତି ହାଣ୍ଡିଆ ମୁହଁ କରି ବଇଛ? କ'ଣ ହେଇଛି କି? ତମରି ଦାଦା ସବୁ ପଇସା ନେଇକି ବଡ଼ ବୋଉ ହାତରେ ଧରଉଛନ୍ତି। କାଇଁ, ଦାଦା ରୋଜଗାର କରୁଛନ୍ତି, ତମକୁ ଦଉନାହାନ୍ତି ସବୁ ପଇସା, ବଡ଼ ବୋଉ କ'ଣ ପାଇଁ ଦଉଛନ୍ତି? ଏଇ କଥା ନାକି ତ ଦାଦାର ମୋର ସବୁବେଳେ ଝଗଡ଼ା। ମୋ କଥା କିଏ ବୁଝୁଛି? ହଉ ଖୁଡ଼ି, ଚାଲ ଟିକେ ବାହାରେ ଠିଆ ହବ, ମୁଁ ଟ୍ୟୁସନ୍ ଯିବି, ମୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ହଉ, ଚାଲ। ଆଲୋ ମମତା, ଶୁଣୁବା ଗୋଟେ କଥା, ଏଆଡ଼କୁ ଆସେ କହିବି। କହୁନ, କଣ ଏଇଠି? ଇଏ ନୁହଁ, 8 ଦିନ ହେଲା ପଇସା ପଠେଇଲେଣି, ସେ ବଡ଼ ସବୁ ପଇସାକୁ ଧରିକି ବସିଛି। ମୋ ଝିଅର ପରୀକ୍ଷା ଫିସ୍ ସବୁ ମୁଁ ଦେବି, କିଛି ପଇସା ମୋତେ ଦେଉନାହାନ୍ତି। ମୁଁ ତ ସେୟା ଆଙ୍କୁ କହୁଥିଲି, ଆଙ୍କର ମୋର ଜୋର ଝଗଡ଼ା ଲାଗିଲାଣି। ସବୁବେଳେ ବଡ଼କୁ ନେଇ ତ ପଇସା ଦଉଛନ୍ତି। ମମତା, ଚାଲେ ଆମେ ଅଲଗା ହେଇଯିବା। ଏ ଶାଶୁ ବୋହୂ ପାଖରେ ଆଉ ରହିପାରିବାନି। ଆଙ୍କଠୁ ଅଲଗା ହେଲେ ଆମେ ଯାଇକି ଭଲରେ ରହିବା। ଚାଲ ଯିବା। ଏ ବୁଢ଼ୀ ତ ବଡ଼ ପୁଅ ବୋହୂକୁ ମୁଣ୍ଡେଇଛି। ସେ ମୁଣ୍ଡେଇ ଥାଉ। ମୁଁ ଏତେ କରି ଧରିକି ଏ ଦି ଯା ଯାକ ମୋତେ ଏତେ ଛୋଟ ନଜରରେ ଦେଖୁଛନ୍ତି। ମୋର ଆଉ ଘର ସମ୍ଭାଳିବାର ନାହିଁ। ମୁଁ ଯାଉଛି, ବୋଉକୁ ଏ କଥା କହିଦେବି। ବୋଉ, ମୁଁ ଆଉ ଅପନିନ୍ଦା ସହିପାରିବିନି। କାଇଁ, କ'ଣ ହେଇଛି କି? ତମ ପୁଅମାନଙ୍କୁ କହିଦିଅ, ଦରମା ପାଇଁକି ତାଙ୍କ ସ୍ତ୍ରୀମାନଙ୍କୁ ଦେବେ। କ'ଣ ପାଇଁ କି? ସେ ଦି ଯା ଯାକ କହୁଛନ୍ତି ଆମେ ଭିନ୍ନ ହେଇଯିବୁ ବୋଲିକି। ବାପା ମରିବା ପୂର୍ବରୁ କହିଥିଲେ, ମା, ମୋ ଘରଟାକୁ ନେଇ ଆଣିକି ଥୋଇବୁ ବୋଲିକି। ବୋଉ, ମୁଁ ଆଉ ତାଙ୍କ ପଇସା ରଖିବିନି। ସେ ଯେଝା ସଂସାର ଯେଝା ଚଳାନ୍ତୁ। ତୁ କାହିଁ ତାଙ୍କ କଥା ଶୁଣୁଛୁ? ମୋ ପୁଅମାନେ ତ ଠିକ ଅଛନ୍ତି। ତୁ ଜମା ବ୍ୟସ୍ତ ହନା, ମୁଁ ସେ ତିନି ଭାଇଙ୍କୁ ବସେଇକିରି କଥା ହେବି। ମାଲୋ, ତୁ କାନ୍ଦେନା, ତୁ ଭାବିନେ ସିଏ ତୋ ପିଲାମାନେ। ପରିବାରକୁ ଯିଏ ଏକାଠି ଚଳାଏ, ସିଏ ଜାଣିଛି ସଂସାର ଚଳେଇବା କେତେ କଷ୍ଟ। ଯଦି ସେଇ ପରିବାରରେ କିଛି ଘରଭଙ୍ଗା ଲୋକ ରହିବେ, ତାହେଲେ ସେ ଘର ବହୁତ ଜଲ୍ଦି ଭାଙ୍ଗିଯିବ। ମୁଁ ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।